ବ୍ଲାଷ୍ଟିଂ ହେଉଛି, ଜୋର ବ୍ଲାଷ୍ଟିଂ ହେଉଛି, ରାତିରେ ଶୋଇଥିବୁ ନିଦ ଭାଗ୍ୟ ହେଉଛି, ଖାଉଥିବୁ ମାଟି ଘର ତ ଆମର, ମାଟି ବି ଖସି ପଡୁଛି ଖାଇବା ସମୟରେ ଯେତେବେଳେ ବ୍ଲାଷ୍ଟିଂ ହେଉଛି। ଆଉ ଏଇ କଥା ପ୍ରଶାସନକୁ ଜଣେଇଲେଣି, ସେମାନେ ତ କିଛି ବୁଝାବୁଝି କରୁନାହାନ୍ତି। ଆପଣମାନେ ମଝିରେ ଆନ୍ଦୋଳନକୁ ବି ଓହ୍ଲେଇଥିଲେ? ହଁ ଓହ୍ଲେଇଥିଲେ। କିଛି କେହି କିଛି ଶୁଣୁନାହାନ୍ତି? ନା କେହି ଶୁଣୁନାହାନ୍ତି। ଇଏ ଆପଣମାନଙ୍କ ସହିତ ବେଇମାନୀ ହେଇଛି, ଇଏ ବେଇମାନୀ ଆପଣଙ୍କ ସହିତ ହେଇଛି, କଣ ସବୁ ହେଇଛି, କିଏ ବେଇମାନୀ କରିଛି, ପ୍ରଶାସନ କରିଛି, ନେତା କରିଛନ୍ତି, ଇଏ ଯୋଉ ପାହାଡ ମାଫିଆ କରିଛନ୍ତି, ଏମାନେ ସମସ୍ତେ ଆମ ସହିତ ବେମାନୀ କରିଛନ୍ତି, ଜଣ ଜଣକା ବେମାନୀ କରିଛନ୍ତି, ଆମକୁ ରାସ୍ତାର ଗୁଡେଇ ଗୁଡେଇକି ପିଟିଛନ୍ତି, ବାଡ଼େଇଛନ୍ତି। ମାଫିଆ ମାନେ ପାହାଡ ଯୋଉମାନେ ଚଳଉଛନ୍ତି, ଯୋଉମାନଙ୍କ ପାଇଁ ଆମ ଘର ଦ୍ୱାର ସବୁ ଫାଟି ଯାଉଛି, ରାସ୍ତାଘାଟ ସବୁ ନଷ୍ଟ ହେଇଯାଉଛି। କହିଲେ ଆପଣଙ୍କୁ ବାଡ଼ଉଛନ୍ତି? ଆମେ କହିଲେ ବାଡ଼ଉଛନ୍ତି? କହିଲେ ବାଡ଼ଉଛନ୍ତି ମାନେ ଆମ ଘରେ ଘରେ ପଶିକି ସ୍ତ୍ରୀ ଛୁଆ ପିଲାଙ୍କୁ ଯେ ଭଳିଆ ଭାଷା ସବୁ ପ୍ରୟୋଗ କରିଛନ୍ତି, ସେ ଭାଷା ଆପଣ ମାନେ ଶୁଣିପାରିବେ? ସବୁ କିଏ ମାଉସୀ ଏମିତି କଥାବାର୍ତ୍ତା କରୁଛନ୍ତି? ସେଇ ପାହାଡର ଲୋକ ଯେ ମାନେ ସବୁ ମାଫିଆ ମାନେ ସାର ଏଇପଟେ ନେଇ ଟ୍ରକ୍ ନେଇ ଯାଉଛନ୍ତି, ମୁଁ ଯେତେବେଳେ ଅଟକାଇଲି ମତେ କହୁଛନ୍ତି ଡ୍ରାଇଭର ବୋଲିକି, ମାଲିକ ନିଜେ କହିଲା ମତେ ଜୁଳୁକ ଜେନା ତା ନା, ମୁଁ କହୁଛି ଜୁଳୁକ ଜେନା ମୋ ମାଲଙ୍ଗା, ସେ ମତେ କହିଲା ଡ୍ରାଇଭର କୁ ଲେଖି ତୋପରେ ମୁଁ ଟ୍ରକ୍ ଚଢାଦେବି ବାଗୁଡ଼ି ଉପରେ, ମତେ ନିଜେ ଧମକେଇ ଦେଲା। ମାନେ ଏସବୁ ବାଗୁଡ଼ିର ମାଫିଆ? ଆଜ୍ଞା। ମାଫିଆ ମାନେ କିଏ ସବୁ? ମାଫିଆ ମାନଙ୍କ ନାଁ କହି ହବନି, ପଚା ଘଡେଇ, ଭବର ବର, ଆହୁରି ଏଇ ଭଳିଆ କେତେ କେତେ ମାଫିଆ ସବୁ ରହିଛନ୍ତି। ବିଧାୟକ ସାମିଲ, ଆପଣଙ୍କର ଯୋଉ ନବୀନ ପାଖରେ ରହିଛି ସିଏ କଣ? ପାଣ୍ଡିଆନ ଆଙ୍କ ସାଙ୍ଗରେ ସାମିଲ ରହିଛି। ମାନେ କେମିତି ସବୁ ପଇସା ନେଇକି ତାଙ୍କୁ? ଆଜ୍ଞା, ତହସିଲଦାର, କଲେକ୍ଟର, ଇଏ ସବୁ ସାମିଲ ରହିଛନ୍ତି। ନା ମୁଁ ମାଡ଼ ଖାଇନି, କିନ୍ତୁ ଇଏ ଭାଇ ଆମର ମାଡ଼ ଖାଇଛନ୍ତି, ବଡ଼ ଭାଇ ମାଡ଼ ଖାଇ।